ସମସ୍ତେ ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ଚ୍ୟାନେଲ୍ ଓଡ଼ିଆ ଭଲ ବାୟ ରୋହିଣୀ। ମୋର ଚ୍ୟାନେଲ୍କୁ ସମସ୍ତେ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୁଁ ଆସେ ସୁନ୍ଦରଗଡ଼ରୁ ଲୁଣା ବଜାର ଆସେ, ତ ଲୁଣା ବଜାର ଦେଖିବାର ଲାଗି ତ ଚାଲୁ ଦେଖମା ଲୁଣା ବଜାର କାଣା ସବୁ ଆସିଛି, କାଣା କାଣା ଆସିଛି ସବୁ ଦେଖମା। दुकान भी बंद कर दी ना। কথাবার্তা বিলে ঠিক দেখ বড় যে কি এখান তো ক্লিয়ার নেই।